हिटलर आपण को जो टाइम देथिली से टाइम एबे पाखे आसुची मु जानिछि आपण बहुत पंक्चुअल गोटे सेकेंड भी एपट सपोर्ट करिवेनी सो आपण एबे निश्चय आसीबे काउंटडाउन स्टार्ट 10 9 8 7 6 5 4 3 2 1 वाव पूरा परफेक्ट टाइमिंग गोटे सेकेंड भी एपट सपोर्ट हैनी उफ हिटलर मो धमक रे पूरा डरी गले मानिनी एमिती सेमिती झियो नुआ जनाब मानिनी रो कथारे भी फुटे बम आउ ताकू सामना करबा को काहा पाखे नाही दम लक्की अपा तुमको कौन लगुच मानी से मुदी को संभाल के रखिपर मत तो लगुनि किंतु जदि रखीदे ना रे बाबा ना मु कौन सी प्रकार रिस्क नाबा को चाहूनी अपा आसीगले नमस्कार आपण माने मते डकेई थिले हाँ आपण संगरे किछ जरूरी कथा थिला अरे आपण छिड़ा हेले काहे कि बसंत ना आपण माने मते एते सम्मान काहे कि दोचंती मु बुझी पारुची काहे कि ना मु आपणक सासुमांकर मां भल भल टे तो सम्मान रहिबा दरकार कहतु कौन ने कॉफी ना चा ना ना मोर से सब कि दरकार नहीं शुणु मत बुले बंके याडू साडू कथा कही आसेनी मु जहा कहे स्ट्रेट कहे आपण आपण झील को बेस भल पाती ना आपण झियो जो घर को बाहा हे कि आसुचि से घर को बेसी भल पांती सेटा आमे जानि सारिछु आपण माननीर सबतमा तेणु आपण को इच्छाटा कौन हेथिबो सेटा बुझिबा को आमको बेसी समय लागिबन जदि ए बाहा घर हैला ताहले बहुत धूमधाम रे हबो जोटा कि आपण स्वप्न रे केबे भी भाबि नथिबे ताछड़ा ए बाहाघर हेले काली को आपणक घरर फाइनेंशियल कंडीशन भी पूरा ठीक हे जीव ए कथाटा तो आपणक मुंडरे निश्चय आसीथिबो राइट ना ना माने मो कहिबा कथा हला ए स्वप्नटा पूरा करिबा पई एजेंक सहित आपणक झियर बाहाघर करिबा पई आपण जम्मा भी बाध्य नुवंती आम सारा सब बुझिपे माने एते टंका सब आपण करो ये तो खाली एडवांस आपण जहाँ सब स्वप्न देखी सत करने जिते सब टंका दरकार से टंका आपण घरे पहुँचे दीजिए तमें तमें आम घर कमे आस अजब प्रश्न माने ने तमें इतने बड़ घर बहु हवा को जाऊ अरे
ତୁମ ଘରକୁ ଅତିଥି ଆସିଛନ୍ତି। ଅତିଥି ଅତିଥିଙ୍କ ସତ୍କାର କରିବା ଉଚିତ। ସେତିକି ନ କରି ତୁମେ ଏସବୁ କ'ଣ କହୁଛ? କେମିତି ଅତିଥି ସତ୍କାର କରାଯାଏ? ଆସନ୍ତୁ, ବସନ୍ତୁ। କ'ଣ ନେବେ, ଚା ନା କଫି? ଏସବୁ ନ ପଚାରିକି ତୁମେ କ'ଣ ସବୁ ପଚାରୁଛ? ରିଏଲି ବ୍ୟାଡ୍, ଭେରି ବ୍ୟାଡ୍। ତମେ ମର୍ଯ୍ୟାଦା କଥା କହୁଛ? ତମ ପରିକା ଗୋଟେ ରକ୍ଷା ସମୂହରେ ଏ ମର୍ଯ୍ୟାଦା ଶବ୍ଦ ମୋଟେ ସୁଟ୍ କରୁନି। ଦେଖ, ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ, ଯାଅ ଠୁ। ଆରେ ରେ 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 ରେ, ରାଗି ଯାଉଛ ତମେ? ନା ନା, ରାଗନି, ମାନିନି, ପ୍ଲିଜ ତମେ ରାଗନି, ରାଗନି, ସରି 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 ମାନିନି। ଦେଖ, ଇଏ ତମେ ମୋତେ ରାକ୍ଷସ କହୁଛ, ଠିକ୍ ଅଛି, ହେଲେ ତମେ ତ ନିଜେ ଏତେ ଜୋରରେ ରାଗି ଯାଉଛ। ସମସ୍ତେ କୁଆଡ଼େ ଗଲେ? ମାନେ ସତରେ ମୁଁ ହେଉଛି ଗୋଟେ ବୋକା? ହଁ, ଆଉ ନୁହଁ ତ କ'ଣ, ମୁଁ କେମିତିଆ ପ୍ରଶ୍ନ ତମକୁ ପଚାରୁଛୁ କହିଲ? ଏତେ କିଏ ମୋ ମୁଣ୍ଡରେ ପଶୁନି, ହଁ ମୁଁ ଏତିକି ଜାଣିପାରୁନି ନା। ମୁଣ୍ଡ ଉପରେ ବାହାଘର, ପୁଣି ଝିଅ ବାହାଘର, ଆଉ ଛୋଟିଆ ମୋଟିଆ କଥା ନା କ'ଣ, ହଳଦୀ ସଙ୍ଗୀତ ଏନଗେଜମେଣ୍ଟ, ତା ପାଇଁ କେତେ କ'ଣ ପ୍ରିପାରେସନ କରିବାକୁ ପଡ଼ିବ, ଏଟା କ'ଣ ଛୋଟିଆ କଥା? ମୁଁ ଆଚ୍ଛା, ସମସ୍ତେ ବୋଧେ ସପିଂ କରିବାକୁ ଯାଇଛନ୍ତି ନା କ'ଣ? ଯାହା କୁହ, ଲାଗୁଛି ପ୍ରିପାରେସନ ବଡ଼ ଧୁମଧାମରେ ଚାଲିଛି। ହଁ ହଁ ହଁ, ଏଇ ବିଶ୍ୱାସ କର, ଏଜେଙ୍କ ସହିତ ତମ ବାହାଘର ହେଉଛି, ମୁଁ ଶୁଣିକି ବହୁତ ଖୁସି ହେଲି। କିନ୍ତୁ କିନ୍ତୁ ମୋ ମନରେ ଗୋଟେ ଡାଉଟ୍, ଗୋଟେ କ୍ୱେଶ୍ଚିନ୍ ଉଠୁଛି। ମାନେ ଯୋଉ କଥାଟା ଜାଣିବା ପାଇଁ ମୁଁ ସିଧା ତମ ପାଖକୁ ଚାଲି ଆସିଲି, ମାନେ ତମଠୁ ଜବାବଟା ଜାଣିବା ପାଇଁ। ମାନିନି, ମୁଁ ଦେଖୁଛି ତମେ ବହୁତ ବଡ଼ ସ୍ୱାର୍ଥପର। ଦେଖ, ତମର ଯାହା କହିବାର ଅଛି ସିଧା ସିଧା କୁହ, ଏମିତି ବୁଲେଇ ବଙ୍କେ କହିବା କିଛି ବି ଦରକାର ନାହିଁ। କାଇଁ ତମେ କହୁନ, ତମେ ତମ ଭଉଣୀକୁ ମୁଁ ଟଙ୍କା କରିଦେଲ, ଆଉ ଏବେ ସିଧା ଏଜଙ୍କୁ ବାହାବାକୁ ବସିଛ, କ'ଣ ଏଇଟା କେତେ ଦୂର ଠିକ୍? ଏହାକୁ ସାର୍ଥକର ଛଡ଼ା ଆଉ କ'ଣ କୁହାଯିବ, ତମେ କୁହ। ହଁ ମାନୁଛି ମାନୁଛି, ମୁଁ ମୁଁ ଆଗରୁ ବାହା ହେଇଛି, କିନ୍ତୁ ତମେ ମୋ ସହିତ ଏମିତି ବିହେଭ୍ କରୁଛ, ବିଶ୍ୱାସ କର, ମାନେ ଏମିତି ବିହେଭ୍ କରୁଛ ଯେମିତି ମୁଁ ତମ ଭଉଣୀକୁ ଧୋକା ଦେଇଛି। ଏବେ କୁହ, ତମେ ଏବେ କ'ଣ କହୁଛ? ମାନିନି, ଗୋଟିଏ ନୁହଁ କି ଦୁଇଟା ନୁହଁ, ସିଧା ତିନି ତିନିଟା ବୋହୂର ଶ୍ୱଶୁର ଯିଏ ଏଜେ, ତମେ ତାକୁ ବାହାହେବାକୁ ଯାଉଛ, କ'ଣ ତମେ ଏଇଟା ଠିକ୍ କରୁଛ?
ଯଦି ଏଜିଏକୁ ତମେ ବାହାହେବାଟା ଭୁଲ ଲୋକ ତାହେଲେ ମୁଁ ତମ ଭଉଣୀକୁ ପ୍ରେମ କରିବାଟା କେମିତି ଭୁଲ? ଏ ହ୍ୟାଲୋ, ତମେ ତମ ସହ ଏଜିଏଙ୍କୁ କମ୍ପେୟାର କରିଛ? ଗୋଟେ କଥା ସବୁବେଳେ ମନେ ରଖିବ, ଶୃଗାଳ ଯେତେ ରଙ୍ଗ ବୋଳି ହେଲେ ବି କେବେ ବି ଜଙ୍ଗଲ ରାଜା ହେଇପାରେନି। କ'ଣ ବୁଝିଗଲ ନା? ପୁରା ଡିଟେଲରେ ବୁଝେଇବି। ହଁ, ମୁଁ ଜାଣିଛି, ଏଜେଙ୍କର ଗୋଟେ କି ଦୁଇଟା ନୁହଁ, ତିନି ତିନି ଜଣ ବୋହୂ ଅଛନ୍ତି। ଏଜେ ତମ ପରି ଅମଣିଷ କି ରାକ୍ଷସ ନୁହନ୍ତି। ଯାହା କହିଲ ସତ। ଦେଖ, ଜଙ୍ଗଲରେ ଯଦି ଶୃଗାଳ ରଙ୍ଗ ବୋଳି ହେଇକି ରହିବ, ସେ ଜଙ୍ଗଲ ରାଜା ହେଇଯିବନି। ଆଉ ସିଂହଟା ଶୃଗାଳ ହେଇ ରହିଲେ ବି କେବେ ଶୃଗାଳ ହେଇଯାଏନି। ମ୍ୟାଡ଼ାମ, ଇଏ କେତେ ଟଙ୍କା? 5 ଲକ୍ଷ। 5 ଲକ୍ଷ। 5 ଲକ୍ଷ। 5 ଲକ୍ଷ। 5 ଲକ୍ଷ? ଖାଲି ସେତିକି ନୁହଁ, ଆପଣଙ୍କ ଘର ସେଟେଲ ହେବା ପାଇଁ, ଆପଣଙ୍କ ଝିଅର ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ, ସେ ସବୁ ଟଙ୍କା ଆମେ ଆପଣଙ୍କୁ ଦେବୁ। ଆପଣ ଖାଲି ଏ ଟଙ୍କା ନେଇ ଏତିକି କହିବେ ଯେ ଆପଣ ମାନିନୀର ବାହାଘର ଏଜେଙ୍କ ସହିତ କରିବାକୁ ଚାହୁଁନାହାନ୍ତି। କ୍ଲିୟର? ଯଦି ଏଜେର ବୋହୂମାନଙ୍କ ପାଖରେ ଏତେ ଟଙ୍କା, ଏତେ ସୁନା ଅଛି, ତାହେଲେ ଏଜେର ସ୍ତ୍ରୀ ହେଇ ଆସିଲେ ମୋ ଝିଅ ମାନିନୀ ପାଖରେ ତ ପୁରା କୁବେରର ଭଣ୍ଡାର ରହିବ। ଆଜି ଯଦି ମୁଁ ଗୋଟେ ଅଣ୍ଡା ପାଇଁ ପୁରା ସୁନା ଅଣ୍ଡା ଦିଆ କୁକୁଡ଼ାକୁ ମାରିଦେବି, ତାହେଲେ ମୋଠୁ ଅଧିକା ବୋକି ଆଉ କେହି ନଥିବେ। ହ୍ୟାଲୋ କବିତା ମ୍ୟାଡ଼ାମ, କ'ଣ ଭାବୁଛନ୍ତି? କିଛି ନାହିଁ। ଶୁଣନ୍ତୁ, ମୁଁ ମାନିନୀର ସାବତ ମା, କିନ୍ତୁ ଟଙ୍କା ପାଇଁ ମୁଁ ମୋ ଝିଅ ମାନିନୀର ଜୀବନ ନଷ୍ଟ କରିଦେବି, ସେତେ ଖରାପ ମା ବି ମୁଁ ନୁହେଁ। ମୋ ଝିଅର ସ୍ୱପ୍ନକୁ ଭାଙ୍ଗି ଦେଇ ମୁଁ ମୋର ସ୍ୱପ୍ନ ସାକାର କରିବି, ଏତେ ଖରାପ ଚିନ୍ତାଧାରା ମୋର ନାହିଁ। ମୋ ଝିଅ ବାହା ହେଲେ ମୁଁ ଯେତେ ଖୁସି ହେବି ନା, ଏ ଟଙ୍କା ମୋତେ ସେତିକି ଖୁସି କେବେ ବି ଦେଇପାରିବନି। ମୁଁ ଏବେ ଆସୁଛି, ନମସ୍କାର। ମାନିନୀ, ତମେ ସେ ଏଜେ ବିଷୟରେ କ'ଣ ଜାଣିଛ? ଶୁଣ, ତମେ ଯେମିତି ବି ଭାବୁଛ ସେ ସେମିତିକା ନୁହଁ। ବର୍ତ୍ତମାନ ଆଉ ତାର ଅତୀତ ବିଷୟରେ ତମେ କିଛି ବି ଜାଣିନ। ଆରେ, ତମେ ଯଦି ଏଜେ ବିଷୟରେ ସବୁ ସତ କଥା ଜାଣିବ, ତାହେଲେ ତାକୁ ବାହା ହେବା ଦୂରର କଥା, ତା ସାମ୍ନାରେ ଠିଆ ହେବା ପାଇଁ ଡରିବ ତମେ। ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେ। ଏଜେ କିଏ ତମେ ସେ ବିଷୟରେ ଜାଣିଛ? ସିଏ ତ ଜାଣିନାହାନ୍ତି, କିନ୍ତୁ ତମେ ଟିକେ ବେଶୀ ଜାଣିଯାଇଛ।
ଜାଣିଛ କୁହ। ମତେ ଲାଗୁଛି ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଗଲାଣି। ତମେ ଦି ଜଣ କେତେ ବଡ଼ ଭୁଲ କରିବାକୁ ଯାଉଥିଲ ଥରେ ଭାବିଛ? ଯଦି ଭାବିନ ତାହେଲେ ଏବେ ଭାବ। ଜାଣିପାରିବ ତମେ ଦି ଜଣ କେଡ଼େ ବଡ଼ ଭୁଲ କରିବାକୁ ବସିଥିଲ। ତମକୁ କ'ଣ ଲାଗିଲା ଏମିତି କାମ ଦ୍ୱାରା ଏ ବାହାଘର ବନ୍ଦ ହେଇଯିବ? ଯଦି ସେ ଲେଡ଼ି ଟଙ୍କା ଲୋଭରେ ଏ ବାହାଘରକୁ କ୍ୟାନସଲ୍ କରିଦେଇଥାନ୍ତା ତାହେଲେ ତମେ କ'ଣ ଭାବୁଛ? ଏସବୁ ପଛରେ କାହାର ହାତ ଅଛି ଜାଣିବା ପାଇଁ ଏ ଯେ କ'ଣ ଇନଭେଷ୍ଟିଗେଟ୍ କରିନଥାନ୍ତେ? ଯଦି ଏଜେ ଜାଣିଥାନ୍ତେ ଏ ବାହାଘର ତମ ଦୁଇ ଜଣଙ୍କ ପାଇଁ କ୍ୟାନସଲ୍ ହେଇଛି ବୋଲି ତାପରେ ତାପରେ କ'ଣ ହେଇଥାନ୍ତା ତମେ ଦୁଇ ଜଣ ଭାବି ପାରୁଛ ତ? ଯଦି ସେ ଲେଡ଼ି ଏ କଥା ସମସ୍ତଙ୍କୁ ଜଣେଇଦେବ ତାହେଲେ ଏ ଘରର ମାନ ସମ୍ମାନ ସବୁକିଛି ମାଟିରେ ମିଶିଯିବ। ଭଗବାନ ନ କରନ୍ତୁ ସେ ଲେଡ଼ି ଏଜେଙ୍କ ପାଖକୁ ଯାଇ ତମ ଦୁଇ ଜଣଙ୍କ ନାଁ କହି ନ ଦେଉ, ତା ନହେଲେ ତମ ଦୁଇ ଜଣଙ୍କ ଅବସ୍ଥା କ'ଣ ହବ ତମେ ଭାବି ପାରୁଛ ତ? ଏ ବାହାଘରକୁ ବନ୍ଦ କରିବା ଆଉ ଏ ଘରକୁ ରକ୍ଷା କରିବାକୁ ଯାଇ ତମେ ଏ ଘରର ଇଜ୍ଜତକୁ ବର୍ବାଦ କରନି। ଏ ଯେ ଥରେ ଡିସିସନ୍ ନେଇସାରିଛନ୍ତି ମାନେ ଗେମ୍ ଇଜ୍ ଓଭର। ସେ ଡିସିସନ୍କୁ ଚେଞ୍ଜ କରିବାର ପାୱାର କେବଳ ଏଜେଙ୍କ ପାଖରେ ଅଛି। ଆମ ପାଖରେ ନାହିଁ। ସବୁ କାମରେ ତରବର ହେବା ଉଚିତ ନୁହଁ। ଯଦି ଗୋଲ୍ ମାରିବାକୁ ଚାହୁଁଛ ତାହେଲେ ସ୍ପେସ୍ ଦିଅ। କଥାରେ ଅଛି ସ୍ଲୋ ଆଣ୍ଡ ଷ୍ଟଡି ୱିନ୍ସ ଦ ରେସ୍। ତା ଛଡ଼ା ଆମେ ଜେଜେମାଙ୍କ ସହିତ କଥା ହେଇଛେ। ଜେଜେମା ନିଜେ ମୟୂରୀ ମାଆଙ୍କ ରିଙ୍ଗ ନେଇ ଏଜେଙ୍କୁ ଦେଇଛନ୍ତି ଆଉ ଏଜେ ମାନିନୀ ପାଖକୁ ସେ ରିଙ୍ଗ ପଠାଇଛନ୍ତି। ଏବେ ମାନିନୀ ସେ ରିଙ୍ଗକୁ ରେସ୍ପନ୍ସିବିଲିଟି ସହିତ ରଖିପାରୁଛି ନା ନାହିଁ ଏ ଯେ ଦେଖିବେ, ତାପରେ ଯାଇ ଡିସିସନ୍ ନେବେ। ସେଥିପାଇଁ ତମେ ଦୁଇ ଜଣ ତରବର ହେଇ କିଛି ବି ଭୁଲ କାମ କରନି। ସେ ଝିଅକୁ ଏ ଘରକୁ ନ ଆଣିବା ଚକ୍କରରେ ତମେ ଦୁଇ ଜଣ ଯେମିତି ଏ ଘରୁ ଆଉଟ୍ ନ ହେଇଯାଉ ସେମିତି ସିଚୁଏସନ୍ କ୍ରିଏଟ୍ କରନି। ବୁଝିପାରିଲ? ହଁ ହଁ, ଯାଅ ଯାଅ। ତମେ ଆମ ପ୍ରୋବ୍ଲେମ୍ କେବେ ବି ବୁଝିପାରିବନି। ଏଜେ ଆମକୁ ଏ ଘରୁ ବାହାର କରିଦେବେ, ସେ ଡରରେ ଆମେ ଏବେ ଚୁପ୍ ରହିଯିବୁ, କିନ୍ତୁ ଦିନ ଆସିବ ଦେଖିବ ସେ ମାନିନୀ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବ। ଲକ୍ଷ୍ୟପା, ସେ ଯଦି ଏମିତି କରିବୁ ତାହେଲେ ଆମେ କ'ଣ କରିବା? ସେତେବେଳେ କ'ଣ କରିବା ସେ କଥା ଭାବିବା ଅପେକ୍ଷା ସେଇଟା କେମିତି ହବନି ସେଇଟା ଏବେ ଚିନ୍ତା କରିବା ବେଟର। କ'ଣ ହେଲା ମିଲନ, ରହିଗଲ କ'ଣ ପାଇଁ? ପ୍ଲିଜ୍ କଣ୍ଟିନ୍ୟୁ, କୁହ। ଏଜେ କିଏ? କୁହ ଏଜେ କିଏ? ନାଇଁ ସେ ଏଜେ କେତେ ଭଲ ମଣିଷ ସେହି କଥା କହିବାକୁ ମୁଁ ଆସିଥିଲି। ହଁ ଅବଶ୍ୟ ଏଜେ ଯାହା କୁହନ୍ତି ଫେସ୍ ଟୁ ଫେସ୍ କୁହନ୍ତି, କଥାଟା କଷ୍ଟ ଦିଏ ସତ, କିନ୍ତୁ ତାଙ୍କ ହାର୍ଟଟା ପୁରା କ୍ଲିନ୍।
ଏସବୁ କହିବାକୁ ଯାଉଥିଲି ମାନେ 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 ମୁଁ ସେ କହିବା ପାଇଁ ଟିକେ ଆସିଥିଲି। ଓକେ ଦେନ୍ ତାପରେ ତାପରେ ମାନନୀ ମ୍ୟାଡ଼ାମ ଆପଣଙ୍କ ପରି ଜଣେ ମଣିଷଙ୍କୁ ବାହାହେବାକୁ ଯାଉଛନ୍ତି ମୁଁ ସେଇ ସେଇ ବାବଦୀୟ କଥା ନେଇ ମୁଁ କଂଗ୍ରାଚୁଲେସନ୍ ଜଣାଇବାକୁ ଆସିଥିଲି ମାନନୀଙ୍କୁ। ତାହେଲେ ତାଙ୍କୁ ସେ କଥା କୁହ। ହଁ ମାନନୀ କଂଗ୍ରାଚୁଲେସନ୍। ହଁ ଶୁଣ, ଆଉ ଯଦି କେବେ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ସିଧା ମୋ ଷ୍ଟେସନ୍କୁ ଚାଲି ଆସିବ। ଓକେ ଷ୍ଟେସନ୍ ତମର ପୁଣି କେଉଁ ଷ୍ଟେସନ୍? ଲିସନ୍ ୱାନ୍ ଥିଙ୍ଗ ମିଲନ୍, ମାନିନୀ ଆଉ ତାଙ୍କ ଫ୍ୟାମିଲିକୁ ଆଜିଠାରୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, କାରଣ ଏଜେ ତାଙ୍କ ସହିତ ଅଛି। ଏତେ ସବୁ କଥା ଜାଣିଲା ପରେ ବି ତମେ ଏଠି ଠିଆ ହେଇଛ ମିଲନ୍? ନା ମୁଁ ଆସୁଛି। ଲିସେନ୍, ଖାଲି ଏ ଘରୁ ନୁହେଁ, ଯଦି ୟା ପରଠୁ ଏ ଏରିଆ ଭିତରେ ବି ତମକୁ ମୁଁ ଦେଖେ ତାହେଲେ ମୋଠୁ ଖରାପ କେହି